ଆଉ ଗୋଟେ ଭିଜୁଆଲ ମଧ୍ୟ ରୋଚକପୂର୍ଣ୍ଣ ଭିଜୁଆଲ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖେଇବୁ। ଯେଉଁଭଳି ଭାବରେ ଜଣେ କଳାକାର ସେ ତାଙ୍କର ନିଜ କଳାର ପୂଜା କରିକି ନେଇକି ଆସିଛନ୍ତି ଯାଜପୁର ଜିଲ୍ଲାର ଯଶୋବନ, ଯିଏକି କୁହାଯାଉଛି ଯେ 3 ଫୁଟର ଗୋଟେ ଉଚ୍ଚତା ବିଶିଷ୍ଟ କୋଣାର୍କ ମନ୍ଦିର ତିଆରିଛନ୍ତି ଏବଂ ଓଡ଼ିଆର ମହତ୍ଵ ଓଡ଼ିଆତ୍ଵ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ କମ୍ ସେ କମ୍ ମହାମହିମ ରାଷ୍ଟ୍ରପତି ଏ ଭେଟିକୁ ଗ୍ରହଣ କରନ୍ତୁ। ଇଏ ସୁନ୍ଦର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନା ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସିବେ। ତା ପୂର୍ବରୁ ଯେହେତୁ ପ୍ରୋଟୋକଲ୍ ବହୁତ କଡ଼ାକଡ଼ି ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣ ଜାଣିଥିବେ ଉତ୍କଳ ମଣ୍ଡପରେ ମଧ୍ୟ ଯେଉଁଭଳି ଭାବରେ ପୂର୍ବ କାର୍ଯ୍ୟକ୍ରମରେ ମଧ୍ୟ ପ୍ରୋଟୋକଲ୍ ବହୁତ ଥିଲା, ତେଣୁ ସିଧାସଳଖ ପ୍ରତିକ୍ରିୟା ନେବା ସେ ଭାଇଙ୍କର ଯେ କେତେ ଏ ଯେଉଁ ଭାଇ କେଉଁଠୁ ଆସିଛନ୍ତି ଆପଣ ଏବଂ ଏ ଯେଉଁ କଳାକୃତି କରିଛନ୍ତି କାହିଁକି କରିଛନ୍ତି? ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତରୁ ଆସିଛି। ମୋ ନାଁ ଯଶୋବନ୍ତ ମଲ୍ଲିକ। ଯେହେତୁ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଗର୍ବ ଗୌରବ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଓଡ଼ିଶା, ଇଏ ଓଡ଼ିଶା ଲଳିତ କଳା ଏବଂ ହସ୍ତକଳା ଜରିଆରେ ଧାନର କୋଣାର୍କ ମନ୍ଦିର ନିର୍ମାଣ କରିଛି। ଇଚ୍ଛା ଥିଲା ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେବେ ବି ଓଡ଼ିଶା ଗସ୍ତରେ ଆସନ୍ତି, ପ୍ରଥମ ଥର ଯେବେ ଆସିଥିଲା ସୁଯୋଗ ମିସ୍ ହୋଇଥିଲା, ଦ୍ୱିତୀୟ ଥର ଆସିଛନ୍ତି। ଯେହେତୁ 2 ଦିନ ତାଙ୍କର ଏଠି ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ଅଛି, ସେ ବ୍ୟବସ୍ଥା ଭିତରେ ଆମକୁ ସୁଯୋଗ ଦିଆଯାଉ ଓଡ଼ିଶା କଳାକୁ ଲୋକଲୋଚନକୁ ଆଣିବାକୁ। ଇଏ କେମିତି ରାଷ୍ଟ୍ରପତି ଭବନରେ ସ୍ଥାପିତ ହେବ, ଦେଶ ବିଦେଶର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଦେଖିବେ। ଇଏ ଆଜ୍ଞା ପାର୍ଟ ଟାଇମ୍ ଅନୁସାରେ 1.5-2 ମାସ ସମୟ ଲାଗିଛି, ଫାଙ୍କା ସମୟରେ ରାତି ସମୟରେ କରାଯାଏ। ଦେଶୀ ପାଟିଣୀ ଧାନ ସଂଗ୍ରହ କରାହୋଇ ଇଏ ମନ୍ଦିର ନିର୍ମାଣ କରାଯାଇଥିଲା।